ଗଜକେଶରୀ ଯୋଗରେ ଯଦି ଚନ୍ଦ୍ର ବୃହସ୍ପତି ମିଶିକି ଗୋଟେ ଶୁଭ ଘରେ ଥିବେ, ଶୁଭ ଗ୍ରହଙ୍କର ଘରେ ଥିବେ, ତେବେ ଆପଣଙ୍କୁ ବହୁତ ପ୍ରକାର ଆପଣଙ୍କୁ ଏଇ ଯୋଗର ଶୁଭ ଫଳ ପ୍ରାପ୍ତି ହେବ। ଯଦି ନାହିଁ, ଆପଣଙ୍କର ଚନ୍ଦ୍ର ବୃହସ୍ପତି ପୀଡ଼ିତ ଅଛନ୍ତି କିମ୍ବା ଶତ୍ରୁ ଗୃହରେ ଅଛନ୍ତି, ତେବେ ଏହି ଯୋଗ ଭଲ ଫଳ ଆଦୌ ଦେବ ନାହିଁ। ଆପଣଙ୍କୁ କୁଖ୍ୟାତି ମିଳିବ ସମାଜରେ, ଆପଣଙ୍କର ରେପୁଟେସନ୍ ଖରାପ ହେଇଯିବ, ଋଣ ବାଡ଼ି କରିକି ଚଳିବେ, ଯେତେ ଯାହା କଲେ ମଧ୍ୟ ଆପଣଙ୍କର କୌଣସି ପ୍ରସ୍ପରିଟି ହେବ ନାହିଁ। ଏହି ପରିସ୍ଥିତିରେ ନା ଆପଣ ଚନ୍ଦ୍ରଙ୍କର କୌଣସି ଉପାୟ କରିବେ, ପ୍ରତିକାର କରିବେ, କିମ୍ବା ବୃହସ୍ପତିଙ୍କର ମଧ୍ୟ କୌଣସି ପ୍ରତିକାର କରିବେ ନାହିଁ। କେବଳ ଆପଣ ଆପଣଙ୍କର ରାଶି ଅଧିପତି ଏବଂ ଲଗ୍ନାଧିପତି ସେଇ ଦୁଇଟି ଗ୍ରହଙ୍କର ଉପାୟ ଉପଚାର କରିବେ, ଯାହାକି ଆପଣଙ୍କର ଜାତକକୁ ଏନହାନ୍ସ କରିବ, ଆପଣଙ୍କୁ କିଛିଟା ଭଲ ଫଳ ସିଏ ଦେବ, ଅନ୍ୟ ଗ୍ରହମାନଙ୍କଠୁ ମଧ୍ୟ ଭଲ ଫଳ ଦେବ। ତେଣୁ ରାଶି ଅଧିପତି ଲଗ୍ନାଧିପତିଙ୍କୁ ଆପଣ ପାୱାରଫୁଲ୍ କରିବା ପାଇଁ ଚେଷ୍ଟା କରିବେ, ରେଦର ଚନ୍ଦ୍ର ବୃହସ୍ପତିଙ୍କର ଉପାୟ କରିବା ବଦଳରେ, ଯଦି ଆପଣଙ୍କର ଗଜକେଶରୀ ଯୋଗ କୌଣସି ଅଶୁଭ ଦୁର୍ବଳ ଗ୍ରହଙ୍କର ଘରେ ଅଛନ୍ତି।